ଏବଂ ଅଗ୍ନିବୀର ଯେଉଁ କରିଛନ୍ତି ଯୋଜନା ବିଜେପି ସରକାର, ସେଇଟା ଭୁଲ ଯୋଜନା, ଯେଉଁଥିପାଇଁ ସାରା ଭାରତବର୍ଷରେ ଯୁବକମାନଙ୍କ ମଧ୍ୟରେ ଗୋଟେ ଭୟ ଆସିଛି। 4 ବର୍ଷ ପାଇଁ ଗୋଟେ ନିଯୁକ୍ତି ଦିଆଯାଏ କାହାକୁ? କେବେ ସେ ମାନେ ଭାରତବର୍ଷର ଇତିହାସରେ କେବେ ହେଇନଥିଲା ଯେ ଚାକିରି ପାଏ ଫୁଲ୍ ଟର୍ମ ଚାକିରି ପାଏ। ତ ଏଇ ପ୍ରକାର ଅବସ୍ଥାରେ ସେମାନେ କରୁଛନ୍ତି ଯେ ସେଥିରେ ସବୁ ଦଳର ଲୋକ ସେଥିରେ ସଫରର ହେବେ, ପ୍ରତ୍ୟେକ ଦଳର ଯୁବକମାନେ ସଫରର ହେବେ, ବିଜେପିର ଯୁବକମାନେ ବି ସଫରର ହେବେ, ବିଜେଡ଼ିର ଯୁବକମାନେ ବି ସଫରର ହେବେ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଯେତେ ପାର୍ଟି ଦଳ ଅଛି ସବୁ ଦଳର ଯୁବକମାନେ ସଫରର ହେବେ। ସେଥିପାଇଁ ଭାରତର ଯୁବକମାନଙ୍କ ପ୍ରତି ଏଇଟା ଗୋଟେ ସେମାନେ ଯେଉଁ ଖାମ ଖିଆଲ କରିକି ଯେଉଁ ନୀତି ବାହାର କରିଛନ୍ତି ସେଇଟା ଉଚିତ ନୁହଁ। ଯେଉଁମାନେ ଯେଉଁ ଅଗ୍ନିପଥ ଏବଂ ଅଗ୍ନିବୀର ପାଇଁ ଯେଉଁଟା କହୁଛନ୍ତି ପରମାନେଣ୍ଟ ଚାକିରି ଦିଅନ୍ତୁ, ନଚେତ୍ ଏ ଯୁବକମାନେ ଯେମିତି ହିଂସାତ୍ମକ ମୁଡ଼ରେ ଗଲେଣି ତାକୁ ସମ୍ଭାଳିବାର କଷ୍ଟକର ହେବ। ଆମେ ତାଙ୍କୁ ଏପିଲ୍ କରୁଛୁ ଅହିଂସା ମାଧ୍ୟମରେ ସେମାନେ ସଂଗ୍ରାମ କରନ୍ତୁ, କଂଗ୍ରେସ ଦଳ ତାଙ୍କ ପଛରେ ଅଛି, ଓଡ଼ିଶାର ସମସ୍ତ ଯୁବକମାନଙ୍କ ପଛରେ ଆମେ କଂଗ୍ରେସ ଦଳ ଠିଆ ହେଉଛୁ, ତାଙ୍କ ନ୍ୟାର୍ଯ୍ୟ ଦାବି ହାସଲ କରିବା ପାଇଁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ଓଡ଼ିଶାବାସୀ ଯୁବକମାନଙ୍କୁ। ଥ୍ୟାଙ୍କ ୟୁ।